ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି ମଧୁସ୍ମିତା ଦାସ। ମୋର ବାପା ହେଲେ ଜ୍ୟୋତିଶ୍ୱର ଦାସ। ମୁଁ ହାଇସ୍କୁଲ କାଳିମେଘୀ ଜାଗିପଦର ବିଦ୍ୟାଳୟର ଛାତ୍ରୀ। ଗତକାଲି ତ ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା। ଏଥିରେ ମୁଁ 600ରୁ 588 ନମ୍ବର ରଖିଅଛି, ଯାହାକି 98%। ମୋର ଏହି ସଫଳତା ପାଇଁ ପ୍ରଥମେ ମୁଁ ମୋର ଶ୍ରେୟ ମୋ ବାପା ମାଆଙ୍କୁ ହିଁ ଦେବି। ଏହି ସଫଳତା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମୋ ନିଜର ପରିଶ୍ରମ ସହିତ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା କୋଚିଂ ସେଣ୍ଟରର ଶିକ୍ଷକମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କର ଚେଷ୍ଟା ଓ ସେମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରଖିଛ? ମୋର ଭବିଷ୍ୟତର ଲକ୍ଷ୍ୟ ହେଲା ଯେ ମୁଁ ଜଣେ ଡାକ୍ତର ହେବି ବୋଲି ଆଶାବାଦୀ ଅଛି। ଜଟେଶ୍ୱର ଦାସ, କାଳିମେଘୀ। ବହୁତ ଖୁସି। ମୋ ଝିଅ ସରକାରୀ ସ୍କୁଲରେ ପାଠ ପଢ଼ି ବ୍ଲକରେ ଟପର ହେଇଥିବାରୁ ମୁଁ ଗର୍ବିତ। ମୁଁ ଆଶା କରୁଛି, ସରକାରଙ୍କର କିଛି ସହାୟତା ମିଳିଲେ, ଅନୁଦାନ ମିଳିଲେ ମୋ ଝିଅ ଆଗକୁ ଯାଇପାରିବ। ଶ୍ରୀ ଅଭିମନ୍ୟୁ ଜେନା, ପ୍ରଧାନ ଶିକ୍ଷକ, ହାଇସ୍କୁଲ କାଳିମେଘୀ ଜାଗିପଦ। ନିଶ୍ଚିତ ଗର୍ବ ଆଉ ଗୌରବର ବିଷୟ, ମୋ ସ୍କୁଲରୁ ମଧୁସ୍ମିତା ଦାସ ଏ ବ୍ଲକରେ 98% ମାର୍କ ରଖି ଟପ୍ପର ହୋଇଛନ୍ତି। ଇଏ ବଡ଼ ଗର୍ବର କଥା ଏ ଅଞ୍ଚଳ ପାଇଁ, ଏ ବ୍ଲକ ପାଇଁ, ଏ ଗାଁ ପାଇଁ, ଏ ମାଟି ପାଇଁ। ଏଇ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ ପ୍ରତ୍ୟେକ ମୋ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଏବଂ ମୁଁ ନିଜେ ତାର ପ୍ରଗାଢ଼ ପରିଶ୍ରମ ଫଳରେ ଆଉ ପିଲାର ପରିଶ୍ରମ ଫଳରେ ସେ ଆଜି 98% ମାର୍କ ରଖିଛି। ନିଶ୍ଚିତ ଭାବରେ ଏମାନେ ସମସ୍ତେ ଶ୍ରେୟର ପାତ୍ର ଏବଂ ଏ ବିଦ୍ୟାଳୟ ପାଇଁ ସେ ଆଜି ଗର୍ବିତ, ପ୍ରତ୍ୟେକଙ୍କ ପାଇଁ ଗର୍ବିତ ଅଛି। ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘୀ ପଞ୍ଚାୟତର ସରପଞ୍ଚ। ମୁଁ ମାଧୁସ୍ମିତା ଦାସଙ୍କୁ ମୁଁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ତାର ଫ୍ୟାମିଲି ମେମ୍ବରକୁ ମଧ୍ୟ, ତାକୁ ଏତେ ଭଲ ମାନେ ସେମାନେ ଗାଇଡ଼ କରିଛନ୍ତି ପାଠ ପଢ଼ାରେ। ତା ସହିତ ଏ ସକ୍ସେସ୍ ପଛରେ ଥିବା ସବୁ ଅଲ୍ ଟିଚିଂ ଷ୍ଟାଫକୁ ମୁଁ ମୋର ଧନ୍ୟବାଦ ଦେବି। ସ୍କୁଲ ଆମର ତ ସ୍କୁଲ 5Tର ଅନ୍ତର୍ଭୁକ୍ତ ହେଇସାରିଛି। ସ୍କୁଲରେ ଉନ୍ନତମାନର ଶିକ୍ଷା, ଉନ୍ନତମାନର ସବୁ ପ୍ରକାର ତାଙ୍କର ସାଇନ୍ସ ଲ୍ୟାବ୍ ହଉ, ସବୁ ଜିନିଷରେ ସେ ଯେମିତି ଭଲ ଆଉ ଟିକେ ପଢ଼ିପାରିବେ, ଭଲ ବୁଝିପାରିବେ, ସେଇ ସେଥିପ୍ରତି ଧ୍ୟାନ ଦିଆହେଉଛି। ତା ସହିତ ସେଇ ତ ଆମ ପଞ୍ଚାୟତର ଗର୍ବ କହିଲେ କିଛି ଅତ୍ୟୁକ୍ତି ହେବନି। ଆମ ବ୍ଲକର ମଧ୍ୟ ସେ ହେଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପାଇଁ କି ସେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ସେ ଆଗକୁ ଯେଉଁ ବି ଲାଇନରେ ପଢ଼ନ୍ତୁ, ସେ ସେଥିରେ ସକ୍ସେସ୍ ହୁଅନ୍ତୁ, ଆହୁରି ଉଚ୍ଚ ସ୍ଥାନକୁ ଯାଆନ୍ତୁ। ଆଉ ମୁଁ ତ ଆମର ପଞ୍ଚାୟତ ନିର୍ବାଚନ ଠାରୁ ହିଁ ମୁଁ ଧ୍ୟାନ ଦେଇଛି ଯେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ। ଶିକ୍ଷା ଉପରେ ମୁଁ ପ୍ରଥମେ ନିର୍ବାଚନ ଜିତିକି ଆମର ଚାର୍ଜ ନେଲା ପରେ ପଞ୍ଚାୟତର ପ୍ରଥମେ ମୁଁ ସବୁ ସ୍କୁଲକୁ ଯାଇକି ସବୁ ସାର୍ମାନଙ୍କୁ ଡାକିକି ଗୋଟେ ମିଟିଂ କରିଥିଲି, କେମିତି ପିଲାମାନଙ୍କର ପଢ଼ ମାନେ ପାଠ ପଢ଼ାରେ ଆଉ ଟିକେ ଉନ୍ନତି ହେଇପାରିବ, ସେଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବାକୁ କହିଥିଲି। ଆଉ ସବୁ ପ୍ରକାର ମାନେ ଆମର ପଞ୍ଚାୟତ ତରଫରୁ ସେମାନେ ଯଦି ଭଲ ନମ୍ବର ରଖି ପାସ୍ କରିବେ, ପଞ୍ଚାୟତ ତରଫରୁ ଆମେ ସେମାନଙ୍କୁ ପୁରସ୍କୃତ କରିବୁ ଏବଂ ଅର୍ଥରାଶି ଦେଇ ସେମାନଙ୍କୁ ସାହାଯ୍ୟ କରିବୁ ବୋଲି କହିଥିଲୁ। ଆଉ 80%ରୁ ଅଧିକା ମାର୍କ ଯେଉଁମାନେ ରଖିବେ, ଆମେ ସେମାନଙ୍କ ପାଇଁ କିଛି ପୁରସ୍କୃତ ରାଶି ବି ରଖିଛୁ। ଆଉ ସେଇଟା ମଧ୍ୟ ଏଇ ସପ୍ତାହ ମଧ୍ୟରେ ଆମେ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରିକି ସେମାନଙ୍କୁ ସମ୍ମାନିତ କରିବୁ ତାଙ୍କର ଫ୍ୟାମିଲି ସହିତ।